ହଇ ରେ ଗାଣ୍ଡୁ ଚାଲୁନୁ ଟିକେ ଖେଳି ଖେଳି ଆସିବା ବାହାରୁ। ନାଇଁ ରେ କଟିଆ ନାଇଁ, ବାହାରକୁ ଯିବି ନାହିଁ, ବୋଉ ପାଟି କରିବ ବା। ଆରେ ତ ବୋଉ ଜାଣିବ କେମିତି? ଆମେ ଲୁଚିକି ପଳେଇବା, ଯାଇ ପଡ଼ିଆରେ ଖେଳି ଖେଳି ଫେରି ଆସିବା ଆଉ। ନାଇଁ ରେ କଣ୍ଟିଆ ନାଇଁ ନାଇଁ, ମୁଁ ଯିବି ନାହିଁ। ମୋ ବୋଉ କେମିତି କ'ଣ ଜାଣିଗଲେ ମୋ ଅବସ୍ଥା ଖରାପ କରିଦେବ। ତୁ ଏତେ ବଡ଼ ହେଲୁଣି ତଥାପି ତୁ ତ ବୋଉକୁ ଡରୁଛୁ, ତ ମୁହଁକୁ ଲାଜ ନାହିଁ ଆଉ। ଚାଲ ଯିବା ଖେଳି ଖେଳି ଫେରି ଆସିବା ଆଉ। ବୋଉ ପାଖରେ ବଡ଼ ସାନ ପୁଣି କ'ଣ ଅଛି, ସମସ୍ତେ ସମାନ ହେଲା। ନା ରେ ମୁଁ ଯିବିନି, ତୁ ଯା ଏକା ଖେଳିବୁ ଯା। ହଉ ରେ ନ ଯା, ଆଉ କେବେ ମୋତେ ଡାକିଥା, ସେଇ ତେବେ ଜାଣିବୁ। ହଉ ମୁଁ ଯାଉଛି ହେଲା। ହଁ ହଁ ତୁ ଯା, ମୁଁ ଆଉ ତୋତେ କେବେ ଡାକିବିନି, ଯା ଯା ଯା। ଯାଏ ଚୁମକିକୁ ଦେଖେ, ତାକୁ ହେଲେ ବି ଧରି ନେଇଯିବି, ଖେଳି ଖେଳା ଫେରି ଆସିବି। ଘରେ କେତେ ବସିବି, ଦେହ ହାତ ପେନ୍ କଲାଣି ପୁରା। ହଇଲ ଚୁମକି, ତୁ ଏଇଠି ବସିଛୁ, ମୁଁ ତେଣେ ତୋତେ ଚାରିଆଡ଼େ ଖୋଜି ସାରିଲିଣି। କାହିଁକି ଖୋଜୁଥିଲୁ କି ରେ? କ'ଣ ଦରକାର ଥିଲା କି ମୋ ପାଖରେ? ଦରକାର ନାହିଁ ଯେ, କହୁଥିଲି ଚାଲୁନୁ ଟିକେ ଖେଳି ଖେଳା ପଦାରୁ ପଳେଇ ଆସିବା। ନା ନା ନା, ପଦାକୁ ମୁଁ ଯିବିନି, ସେଠି ବହୁତ ଲୋକ ଥିବେ, ଏତେ ଲୋକ ଥିଲେ କରୋନା ଭାଇରସ ମାଡ଼ି ଆସିବ। ମୁଁ ଯିବିନି ବାବା, ଯା ତୁ ଏକା ଖେଳିବୁ ଯା। ଆଲୋ ନା ଆଲୋ, କିଛି ହବନି, ଚାଲୁନୁ ଚାଲେ ପ୍ଲିଜ୍। କହିଲି ନା ମୁଁ ଯିବିନି, ତୁ ଏକା ଯା। ଗାଣ୍ଡୁକୁ ବି କହିଲି, ସିଏ ବି ନା କହିଲା। ତତେ କହୁଛି, ତୁ ବି ନା କହୁଛୁ। ଚାଲ ପ୍ଲିଜ୍ ଟିକେ ଖେଳିଦେଇ ପଳେଇ ଆସିବା, ବେଶୀ ସମୟ ରହିବାନି। ବାପା ଜାଣିଲେ ମୋତେ ଗାଳି ଦେବେ, ମୁଁ ଯିବିନି, ତମେ ଯାଅ। ହଉ ଲୋ ଚୁମକି ନ ଯା, ତୁ ଯେବେ ମୋତେ କୌଣସି କାମରେ ଡାକିଥା, ସେଇଦିନ ଜାଣିବୁ ମୋତେ ହେଲା। ମୁଁ ଯାଉଛି। ଆରେ କଟିଆ କାହିଁ ରାଗୁଛୁ? ରାଗନି, ଆରେ ତୁ କଥାଟା ଟିକେ ଚିନ୍ତା କର। ଏବେ ବା କରୋନା ଭାଇରସ ମାଡ଼ୁଛି, ବେଶୀ ଲୋକ ପାଖରେ ଠିଆ ହେଲେ ଶୀଘ୍ର ମାଡ଼ି ଆସୁଛି। ସେଇଥିପାଇଁ ମୁଁ ଯିବିନି କହୁଛି ନା ଆଉ। ମୁଁ ମନା ମଧ୍ୟ କରୁଛି ତତେ, ତୁ ମଧ୍ୟ ଯାଆନି ହେଲା। ଆଉ ମୋତେ ବୁଝାନି ହେଲା, ମୁଁ ଯାଉଛି।